ଗୁରୁକୁଳରୁ 2 ଜଣ ଛାତ୍ର ତାଙ୍କ ଅଧ୍ୟୟନ ପୂରା କରି ଘରକୁ ଯିବାକୁ ବାହାରିଲେ। ସେତେବେଳକୁ ତାଙ୍କ ଗୁରୁଦେବ ତାଙ୍କୁ ଡାକି ଗୋଟିଏ ଗୋଟିଏ ଧାନ ବସ୍ତା 2 ଜଣଙ୍କୁ ଦେଲେ। କହିଲେ, 2 ବର୍ଷ ପରେ ଏଠାକୁ ଆସି ମୋତେ ମିଳିବ। ପ୍ରଥମ ଛାତ୍ରଟି ଧାନ ବସ୍ତାଟିକୁ ଦେଖି ଭାବିଲେ, ଏହା ମୋ ଗୁରୁଦେବ ଦେଇଛନ୍ତି, ତେଣୁ ଏହାର ପୂଜା ହେବା ନିହାତି ଦରକାର। ତେଣୁ ସେ ଧାନ ବସ୍ତାଟିକୁ ରଖି ଧୂପ ଦୀପ ଚନ୍ଦନ ଦେଇ ପୂଜା କରିବାକୁ ଲାଗିଲେ। ଦ୍ୱିତୀୟ ଛାତ୍ରଟି ଧାନ ବସ୍ତାକୁ ନେଇ ଗାଁକୁ ଚାଲିଗଲେ। ନିଜ ବାପାଙ୍କୁ କହିଲେ, ମୋତେ କିଛି ଜମି ଦରକାର, ଏବଂ ସେହି କ୍ଷେତରେ ସିଏ ଧାନ ଲଗାଇ ତାର ଯତ୍ନ ନେବାକୁ ଲାଗିଲା। 2 ବର୍ଷ ପରେ ଯେତେବେଳେ ଆଶ୍ରମରେ ଉଭୟ ମିଳିଲେ, ସେତେବେଳେ ପ୍ରଥମ ଛାତ୍ରଟିର ଧାନ ବସ୍ତା ଫିମ୍ପି ମାରି ନଷ୍ଟ ହୋଇଯାଇଥିବା ବେଳେ ଦ୍ୱିତୀୟ ଛାତ୍ରଟି ପାଖରେ ଥିଲା 2 ଶଗଡ଼ ଧାନ। ଗୁରୁଜୀ କହିଲେ, ମୁଁ 2 ଜଣଙ୍କୁ ସମାନ ଜ୍ଞାନ ଦେଇଥିଲି, କିନ୍ତୁ ପ୍ରଥମ ଛାତ୍ରଟି ଜ୍ଞାନକୁ ଧରି ବସି ରହିଲା, ଆଉ ଦ୍ୱିତୀୟ ଛାତ୍ରଟି ଜ୍ଞାନକୁ ତା ଜୀବନରେ ପ୍ରୟୋଗ କଲା। ଏଥିରୁ ଆମକୁ ଶିଖିବାକୁ ମିଳିଲା, ଜ୍ଞାନ ଯେତେ ଆହରଣ କଲେ ବି ତାକୁ ଯଦି ଆମେ ଆମ ଜୀବନରେ ପ୍ରୟୋଗ କରି ନ ପାରୁଛେ, ତାହାର କୌଣସି ମୂଲ୍ୟ ନାହିଁ। ସେ ଧାନ ଫିମ୍ପି ମାରିବା ସାଙ୍ଗେ ସମାନ। ଜୟ ଜଗନ୍ନାଥ।